ଘର କଳିରୁ ସ୍ୱାମୀର ଗୁପ୍ତାଙ୍ଗ କାଟିଲା ସ୍ତ୍ରୀ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ବାଘନଟା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୁଣ୍ଡ ଓ ଦାନ୍ତଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ସ୍ତ୍ରୀ ମଧ୍ୟ ପ୍ରତି ଆକ୍ରମଣ କରି ସ୍ୱାମୀକୁ ଗୁରୁତର କରିଛି। ସ୍ୱାମୀ ଆକ୍ରମଣ କରି ସ୍ତ୍ରୀକୁ ଲହୁଲୁହାଣ କରିବା ପରେ ସାମ୍ନାରେ ଥିବା ଧାନ କଟା ଦାଆରେ ହାତରେ ପଡ଼ିଯିବା ପରେ ସେହି ଦାଆକୁ ଧରି ନିଜ ପ୍ରତିଶୋଧ ନେଇଥିଲା ସ୍ତ୍ରୀ। ସ୍ୱାମୀର ଗୁପ୍ତାଙ୍ଗକୁ କାଟିବା ସହିତ ବେକକୁ ମଧ୍ୟ କାଟିଛି। ଗ୍ରାମବାସୀ ଖବର ପାଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଘନଟା ଗାଁର ଏହି ଦମ୍ପତି ହେଉଛନ୍ତି ଅମୂଲ୍ୟ ଜେନା ଓ ତାଙ୍କ ସ୍ତ୍ରୀ ସୁଲୋଚନା ଜେନା। ଏ ରିପୋର୍ଟ ଲେଖା ହେବା ବେଳକୁ ମେଡିକାଲରେ ପଡ଼ିଛନ୍ତି ଉଭୟ। ମାମଲା ଥାନାକୁ ଯାଇନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।